ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାୟଗଡ଼ା ଜିଲ୍ଲାର ନୂଆସାହି ଓ ଆଞ୍ଜିଆପେଟା ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବାରୁ 2 ଜଣ ଆହତ ହୋଇଥିଲେ। ତେବେ ଆହତଙ୍କ ମଧ୍ୟରେ ନୂଆସାହିର ଉମେଶ ଚନ୍ଦ୍ର ହିଆଲ ଥିବାବେଳେ ଆଞ୍ଜିଆପେଟାର ହରିଶ ପଟ୍ଟନାୟକ ମଧ୍ୟ ଆହତ ହୋଇଥିଲେ। ମାତ୍ର ରାଜନୈତିକ ପୂର୍ବ ଶତ୍ରୁତାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା କୁହାଯାଉଥିବା ବେଳେ ଉଭୟଙ୍କ ପକ୍ଷରୁ ରାୟଗଡ଼ା ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଶନିବାର ଦିନ ନୂଆସାହିର ଶତାଧିକ ପୁରୁଷ ଏବଂ ମହିଳାମାନେ ହରିଶ ପଟ୍ଟନାୟକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଥାନା ଭିତରକୁ ଧସେଇ ପଶିଥିଲେ। ଏମିତିକି ଆଞ୍ଜିଆପେଟାର ନାରାୟଣ ନାମକ ଜଣେ ଯୁବକ ଅନ୍ୟ କୌଣସି କାରଣରୁ ଥାନାକୁ ଆସିଥିବା ବେଳେ ତାକୁ ଆଜି ଥାନା ସାମ୍ନାରେ ନୂଆସାହିର ଯୁବକମାନେ ଆକ୍ରମଣ କରିଥିଲେ। ତେଣୁ ତୁରନ୍ତ ପୁଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରିଥିବା ବେଳେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ରାୟଗଡ଼ା ଏସ୍ପି ଥାନାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଏବଂ ଥାନା ଉପରକୁ ଟେକାପଥର ମାଡ଼ କରିଥିଲେ। ଫଳରେ ଏସ୍ପି ଏବଂ କିଛି ପୁଲିସ ଅଧିକାରୀ ଏଥିରେ ଆହତ ହୋଇଥିବାର ସୂଚନା ମିଳିଛି। ତେଣୁ ପରିସ୍ଥିତି ଅଣାୟତ୍ତ ହେବା ଯୋଗୁଁ ଘଟଣାସ୍ଥଳରେ ସିଆର୍ପିଏଫ୍କୁ ମୁତୟନ କରାଯିବା ସହ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତେବେ ଏନେଇ ଏସ୍ଡିପିଓ ତପନ ନାରାୟଣ ରଥ କହିଛନ୍ତି ଯେ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ଏବଂ ଏଥିରେ ଯାହାର ସମ୍ପୃକ୍ତି ଜଣାପଡ଼ିବ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠାରେ ସୂଚନାଯୋଗ୍ୟ ଯେ ହରିଶ ପଟ୍ଟନାୟକ ଗତ ନିର୍ବାଚନରେ ରାୟଗଡ଼ାର କଂଗ୍ରେସ ପ୍ରାର୍ଥୀ ଆପଲୁ ସ୍ୱାମୀ କାଲରାକାଙ୍କ ଦୃଢ଼ ସମର୍ଥକ ଭାବେ କାମ କରୁଥିବା ବେଳେ ନବନିର୍ବାଚିତ ବିଧାୟକଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ସେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ସେହିଭଳି ଉମେଶ ଚନ୍ଦ୍ର ହିଆଲ ନୂତନ ବିଧାୟକ ମକରନ୍ଦ ମୁଦୁଲିଙ୍କର ଦୃଢ଼ ସମର୍ଥକ ହୋଇଥିବା ବେଳେ ହାଇକୋର୍ଟରେ ମାମଲା ପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେଣୁ ଏହି ଗୋଷ୍ଠୀ ସଂଘର୍ଷ ରାଜନୈତିକ ଉଦ୍ଦେଶ୍ୟରେ ହୋଇଥିବା ଜଣାପଡ଼ୁଛି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ। କାଢ଼େ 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 ଜଲ୍ଦି କାଢ଼େ। ବାଡ଼ଛାଡ଼ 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 ଖାଇଡ଼।
Thank you.